ଜମି ଆସିଲାଣି ପୂଜା ବଜାର, ଆଲୋକମାଳାରେ ଉଦ୍ଭାସିତ ସହର ବଜାର, ଶାଢ଼ୀ ଦୋକାନଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ସାମଗ୍ରୀ ଦୋକାନ ଯାଏ, ପୁଣି ଗହଣା ଦୋକାନ, ସବୁଠି ଗ୍ରାହକଙ୍କ ଭିଡ଼, ସବୁଠି କିଣା ବିକାର ମାହୋଲ। ଏହାରି ଭିତରେ ବି ପିଲାଠାରୁ ବୟସ୍କ ସମସ୍ତେ ଦେବୀ ମନସ୍କ, କାହିଁକି ନା ଦିନଟିଏ ପରେ ମାଆ ପାଇବେ ଚକ୍ଷୁଦାନ। ମାଆଙ୍କ ପାଇଁ ପୂଜା ମଣ୍ଡପ ସବୁ ସାଜସଜ୍ଜାର ଶେଷ ସ୍ପର୍ଶ ଅପେକ୍ଷାରେ। ଆମେ କିନ୍ତୁ ଆଉ ଅପେକ୍ଷା କରିବାନି, ଏ ଅବସରରେ ଆସନ୍ତୁ ବୁଲି ଆସିବା ବିଭିନ୍ନ ସହରର ଭିନ୍ନ ଭିନ୍ନ ପୂଜା ମଣ୍ଡପ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ପୂଜା ମଣ୍ଡପ ପ୍ରସ୍ତୁତି। ସ୍ୱାଗତ କରୁଛି ମୁଁ ନୀଳିମା। ପୁରୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏ ମାଟି, ଦେବୀଙ୍କ ଆବାହନକୁ ନେଇ ଏ ମାଟିରେ ଅନେକ ସ୍ୱତନ୍ତ୍ରତା। ଏଠି ଦେବୀଙ୍କ ମୃଣ୍ମୟ ମୂର୍ତ୍ତି ସବୁ ଆକାଶ ଛୁଆଁ, ଭକ୍ତଙ୍କ ମନରେ ମାଆଙ୍କ ଆବାହନକୁ ନେଇ ଭିନ୍ନ ଏକ ଉନ୍ମାଦନା। ଏଠି ଦେବୀଙ୍କ ଭସାଣୀ ଯାତ୍ରାରେ ବି ସ୍ୱତନ୍ତ୍ରତା ଭର ରହିଛି। ଯେଉଁଠି ଏତେ ସବୁ ସ୍ୱତନ୍ତ୍ରତା, ସେଠି ପୂଜା ମଣ୍ଡପର ସ୍ୱତନ୍ତ୍ରତା କେମିତି, ଆସନ୍ତୁ ବୁଲି ଆସିବା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଜେସ୍ଥଳୀ ଓ ମହାନ ତନ୍ତ୍ରପୀଠ ହେଉଛି ଶ୍ରୀକ୍ଷେତ୍ର। ଏହି ଶ୍ରୀକ୍ଷେତ୍ରରେ ମୃଣ୍ମୟୀ ଦୁର୍ଗା ଉପାସନା ଉତ୍ସବର ସ୍ୱତନ୍ତ୍ରତା ଅନ୍ୟ କେଉଁଠି ଦୃଷ୍ଟିଗୋଚର ହୁଏ ନାହିଁ। ଶ୍ରୀକ୍ଷେତ୍ରର ଏହି ମୃଣ୍ମୟୀ ଦୁର୍ଗା ମୂର୍ତ୍ତିମାନଙ୍କୁ ଗୋଷାଳୀ ରୂପେ ଆଖ୍ୟା ଦିଆଯାଇଥାଏ। ସପ୍ତମୀଠାରୁ ମହାନବମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ହେଉଥିବା ବେଳେ ଏହି ଯୋଗିନୀମାନଙ୍କର ପୂଜା ସପ୍ତମୀଠାରୁ ଏକାଦଶୀ ପର୍ଯ୍ୟନ୍ତ ହୁଏ। ତନ୍ତ୍ର ବିଦ୍ୟାର ମହାଦେବୀ ମା ସତୀଙ୍କର ଦଶ ମହାବିଦ୍ୟାର ସ୍ୱରୂପ ତନ୍ତ୍ରପୀଠ ପୁରୀରେ ଅଷ୍ଟଭୁଜା, ଦଶଭୁଜା ଆଦି ରୂପରେ ଦୁଷ୍ଟ ବୁଦ୍ଧି ମହିଷାସୁରକୁ ବିନାଶ କରିବା ମୁଦ୍ରାରେ ପୂଜିତ ହୋଇଆସୁଛନ୍ତି ଦେବୀ ଦୁର୍ଗା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଯେତେ ଗୁଡ଼ିଏ ଯାତ୍ରା ରହିଛି, ଇଏ କ୍ଷେତ୍ରରେ ଗୋଟେ ଗୋଷାଣୀ ଯାତ୍ରାର ପରମ୍ପରାଟା ଅନନ୍ୟ। ଇଏ ଗୋଷାଣୀ ଯାତ୍ରାଟି ଗୋସାମଣି ଶବ୍ଦରୁ ଉଦ୍ଧୃତ। ଗୋସାମଣି ଶବ୍ଦ ଆମର ପ୍ରାୟତଃ ଦେଖିବେ, ଇଏ ମେଢ଼ ଯେଉଁ ଗୋଟେ ତିଆରି ହୁଏ, ଇଏ ଯେଉଁ ମୂର୍ତ୍ତି ଗୁଡ଼ିକ ତିଆରି ହୁଅନ୍ତି ତାଙ୍କୁ ସବୁ ଗୋଷାଣୀ କୁହାଯାଏ। ଗୋଷାଣୀ ମାନେ ତାର ଆଉ ଅଭିନ୍ନ ଅର୍ଥକୁ ଯଦି ଯିବା, ଗୋଟେ ପ୍ରକାଣ୍ଡ କାୟ ମୂର୍ତ୍ତି। ଆପଣ ଭାରତ ବର୍ଷରେ ଦେଖିବେ ଯେତେ ମୂର୍ତ୍ତି ତିଆରି ହେଉଛି, ପୁରୀରେ ଯେତିକି ବଡ଼ ମୂର୍ତ୍ତି ମାଟି ବିଗ୍ରହ ତିଆରି ହୁଅନ୍ତି, କୌଣସି ସ୍ଥାନରେ ଏତେ ବଡ଼ ମାଟି ବିଗ୍ରହ ଦେଖିବାକୁ ମିଳିବ ନାହିଁ। କାରଣ ଆଉ ସବୁ ଜାଗାରେ ତୋରଣ ସାଜସଜା ଇଏ ସବୁ ବହୁତ ବଡ଼ ବଡ଼ ହେବ, କିନ୍ତୁ ପୁରୀର ଇଏ ଢାଞ୍ଚାଟି ଇଏ ସେମିତି ଆବାହମାନ କାଳରୁ ଗୋଟିଏ ପ୍ରକାର ବ୍ୟବସ୍ଥାରେ ଅଛି। ଶ୍ରୀକ୍ଷେତ୍ରର ସର୍ବବୃହତ ଗୋଷାଣୀ ମା ବାରବାଟୀ। ଶ୍ରୀମନ୍ଦିରଠାରୁ ଲୋକନାଥ ମନ୍ଦିର ଯିବା ରାସ୍ତାରେ ବାମ ପାର୍ଶ୍ୱକୁ ରହିଛି ବାରବାଟୀ, ଆଉ ଏହିଠାରେ ଅଧିଷ୍ଠାତ୍ରୀ ଦେବୀ ମା ବାରବାଟୀ। ପାଖାପାଖି 20 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ପ୍ରକାଣ୍ଡ ମୂର୍ତ୍ତି ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ଦଶମୀରେ ମାଟି ବୋଳା କାର୍ଯ୍ୟ ଆରମ୍ଭ ହୋଇଥାଏ। ଷଠୀ ଓଷାଠାରୁ କିଳା ବାଡ଼ିଆ ହୋଇ ପାରମ୍ପରିକ ଶୈଳୀରେ କାମ ଆରମ୍ଭ ହୁଏ। ଷଠୀ ଓଷାଠାରୁ ଗୋଟିଏ ମାସ ମଧ୍ୟରେ ସନ୍ତରା, ଛଣ ଓ କତାରେ ଆମେ ଏହାକୁ ବାନ୍ଧିଥାଉ। ଏଥିରେ ପତଳା ପରସ୍ତର ମାଟି ଲାଗିଥାଏ। ଏହାପରେ ତାଙ୍କୁ ଲୁଗା ପିନ୍ଧାଇ ସଜା ହୋଇଥାନ୍ତି। ଏହି ଅପରୂପ କାରିଗରୀ ସମ୍ପନ୍ନ ମୂର୍ତ୍ତି ଏବଂ ଅନ୍ୟାନ୍ୟ ପାଇଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ଆକଳନ ହୋଇଥାଏ। ମା ବାରବାଟୀଙ୍କ ବିଗ୍ରହର ଶାଢ଼ୀ ଉପରେ ଯେଉଁ ଅନେକ ବର୍ଗାକାରର ଡିଜାଇନ୍ ହୋଇଥାଏ, ତାହା ପାରମ୍ପରିକ ଚାନ୍ଦିର ଟିକିଲିଗୁଡ଼ିକରେ କରାଯାଏ। ମାଆଙ୍କ ପାଖରେ 1000 ଶ୍ରଦ୍ଧାଳୁଙ୍କ ପାଇଁ ଆମିଷ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ଘିଅ ଅନ୍ନ, କାନିକା, ଡାଲି, ବେସର, ମହୁର, ଦହି ପଖାଳ, ମଞ୍ଜି ଭଜା, ମାଛ ଭଜା ଭଳି ମାଆଙ୍କ ପାଖରେ ସୁସ୍ୱାଦୁ ଭୋଗର ଆୟୋଜନ ହୋଇଥାଏ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ମହାପ୍ରଭୁଙ୍କର ଏକାଦଶୀ ଦିନ ମହାଦୀପ ଉଠିଲେ ଦେବୀ ମାଆଙ୍କୁ ଶୋଭାଯାତ୍ରାରେ ନିଆଯାଏ। ମୂଷା ନଦୀରେ ଦେବୀ ଘାଟରେ ବିସର୍ଜନ କରାଯାଏ। ଆମର ପୁରୀ ସହରର ସହିତ ଓଡ଼ିଶାରେ ବି କହିଲେ ସବୁଠୁ ବୃହତ୍ତମ ଦେବୀ ଆମର ବାରବାଟୀ ମା। ଏଥିରେ ବାରବାଟୀର ଆମର ସର୍ବସାଧାରଣ ଆମ ସାଙ୍ଗ ଯେତକ ସବୁ ଅଛନ୍ତି, ସେ ସାଙ୍ଗଙ୍କର ଭେଦା ଚାନ୍ଦାରେ ଆମର ଠାକୁରାଣୀ ଆମର ହୁଅନ୍ତି।
ମିନିମମ୍ ଆମର 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ଆମର ହୁଏ। ମହାଅଷ୍ଟମୀ ଦିନ ମିନିମମ୍ 500 ଭକ୍ତ ସର୍ବସାଧାରଣ ଆସିକି ଏଠି ପ୍ରସାଦ ପାଇକି ଯାଆନ୍ତି ମାଆଙ୍କର। ତାପରେ ଆମର ଭସାଣୀ ଯାତ୍ରାର ଆମର ଆୟୋଜନ ହୁଏ। ଭସାଣୀ ଯାତ୍ରା ଆୟୋଜନରେ ଏକାଦଶୀ ଦିନ ମହାଦୀପ ସରିସାରିଲା ପରେ ମାଆମାନେ ବିସର୍ଜନ ହେବାକୁ ଯାଆନ୍ତି। ଆମର ପରମ୍ପରାର ଆମର ଶ୍ରୀମନ୍ଦିରରେ ଯାହା ଅଛି ସେମାନଙ୍କୁ ସମୁଦ୍ର ସେଥିପାଇଁ ଗୋଟେ ଗୋଟେ ତାଙ୍କର ଖଣ୍ଡୁଆ ସବୁ ଠାକୁରାଣୀମାନଙ୍କୁ ଗୋଟେ ଗୋଟେ ଖଣ୍ଡୁଆ ପ୍ରଦାନ କରାଯାଏ। ବିଭିନ୍ନ ପ୍ରକାର ତାର ସିଷ୍ଟମ୍ ରହିଛି, ପ୍ରତିବର୍ଷ ହେଉଛି ନା ଏଇଟା। ଏଇଟା ତ ଆମେ କରୁନୁ, ତେଣୁ ଆମର ପୂର୍ବପୁରୁଷରୁ ବି କରିଆସିଥିଲେ, ଯେଉଁଠି ଜେଜେବା ବାବା କରିବା ପରେ ଆମ ପରେ ପଡ଼ିଛି ଆମ ପାଳି। ତେଣୁ ମାଆଙ୍କର ସବୁ ପ୍ରକାର ମାନେ ତାଙ୍କର ଯେମିତି ସିଷ୍ଟମର ଭାବା କଥା ସେଇ ହିସାବରେ କାମ ହେଉଛି ଆଉ କ'ଣ। ଆର ଭିନ୍ନ ହେଉଛି କ'ଣ ନା, ଯୋଡ଼ିଏ କିଳାରେ ସେ ରହିବ ମୂର୍ତ୍ତିଟି, ତେଣୁ ତା'ର ସେଇ ସିଷ୍ଟମରେ କାମ କରାଯାଏ ସେଇଟା, ଯେଉଁଟାକି ମାନେ ଆପଣଙ୍କର ମାନେ ଯେତେ ବଡ଼ ହାଇଟ୍ ହେଉ ସେଇ ଅନୁସାରେ କିଳାଟା ଦିଆହେଉଛି, ସେଇ ଅନୁସାରେ କାମ କରାହେଉଛି। ଏନ୍ ବର୍ତ୍ତମାନ ଜାଣ ଅଧା ବନ୍ଦ ପଳେଇ ଆସିଲାଣି କାମ, ମାନେ ମାଟି ପର୍ଯ୍ୟନ୍ତ ଆସିଲାଣି, ମାନେ ଅଧା ବନ୍ଦ ଆସିଲାଣି। ଆପଣ ନିଷ୍ଠା ତ ରହିବ, ନିଷ୍ଠା ନ ରହିଲେ ଏଇ କାମ ଜଲ୍ଦି ହେବନି। ନା ନା ନା, ସେସବୁ ନାହିଁ। ଜହ୍ନି ଖାଇ ଗୋଷାଣୀ ପୁରୀର ଦ୍ୱିତୀୟ ବୃହତ୍ତମ ଗୋଷାଣୀ ଅଟନ୍ତି। ଏହାଙ୍କୁ ଗୋଷାଣୀମାନଙ୍କ ମଧ୍ୟରେ ମଝିଆ ଭଗିନୀ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରରେ ଥିବା ସାତ ସାହି ମଧ୍ୟରେ ସିଂହ ଦ୍ୱାରା ସାମ୍ନା ପଟରେ ଥିବା ଦୋଳମଣ୍ଡପ ସାହିକୁ ଗଲାବେଳେ ପଡ଼େ ଜହ୍ନିମୁଣ୍ଡିଆ ଛକ। ଅଙ୍ଗିରା ଆଶ୍ରମ ନିକଟରେ ଏହି ଛକରେ ଅଧିଷ୍ଠାତ୍ରୀ ହୋଇଛନ୍ତି ମା ଜହ୍ନିଖାଇ ଗୋଷାଣୀ। ମା ପରମ ବୈଷ୍ଣବୀ ହୋଇଥିବାରୁ ସମ୍ପୂର୍ଣ୍ଣ ନିରାମିଷ ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ସାହିର ସଦସ୍ୟଙ୍କ ସମେତ ଅନ୍ୟ ଭକ୍ତଙ୍କ ପାଇଁ ହୋଇଥାଏ ପ୍ରସାଦ ସେବନ ବ୍ୟବସ୍ଥା। 16 ଫୁଟ ଉଚ୍ଚତା ଏହି ମୂର୍ତ୍ତିର ଅପୂର୍ବ କାରିଗରୀ ଦେଖିଲେ ଆଖି ଝଲସିଯାଏ। 500 ବର୍ଷରୁ ଚାଲି ଆସୁଥିବା ପରମ୍ପରା ଅନୁଯାୟୀ ଏହି ମୂର୍ତ୍ତି ପ୍ରତିବର୍ଷ ଗୋଟିଏ ପରିବାରର ସଦସ୍ୟଙ୍କ ଦ୍ୱାରା ନିର୍ମାଣ କରାଯାଏ। ପ୍ରାକୃତିକ ରଙ୍ଗରେ ରଙ୍ଗାୟିତ ହୁଏ ଏହି ଦିବ୍ୟ ମେଢ଼। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଦେବୀ ସଭା ନାମରେ ନାମିତ ଆସ୍ଥାନରେ ଅନ୍ୟ ଦେବାଦେବୀଙ୍କ ସହ ଏକତ୍ରିତ ହେବା ପରେ ଶେଷରେ ବିସର୍ଜନ ସ୍ଥାନକୁ ଯାଇଥାନ୍ତି ଏହି ଗୋଷାଣୀ ମୂର୍ତ୍ତି। କୋଭିଡ୍ ସମୟରେ ଏହି ଉତ୍ସବ ସାମାନ୍ୟ ଫିକା ପଡ଼ିଥିବା ବେଳେ ଏବେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଛି। ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ଭିତରେ ଗୋଷାଣୀ ଉତ୍ସବ ସମ୍ପାଦିତ ହେବା ପାଇଁ ପୂଜା କମିଟି ଓ ପ୍ରଶାସନ ଭିତରେ ଆଲୋଚନା ସରିଛି। ଦେଖନ୍ତୁ, ଆମର ଇଏ ମା ଜହ୍ନିଖାଇ ହେଉଛନ୍ତି ପୁରୀର ଦ୍ୱିତୀୟ ବୃହତ୍ତମ ମୂର୍ତ୍ତି ଅଟନ୍ତି। ତ ଏଥିରେ ଯାହା ମାଆଙ୍କର ରଙ୍ଗ ଲେଖା ସବୁ ପ୍ରାକୃତିକ ରଙ୍ଗ ହିଁ ଲାଗେ, ଆଉ ଏତେ ବଡ଼ ମୂର୍ତ୍ତି ଆପଣ ସାରା ଓଡ଼ିଶାରେ କେଉଁଠି ଦେଖିବେନି। ତ ଏକୁ ଯେଉଁ କାରିଗର ତିଆରି କରନ୍ତି, ସମ୍ପୂର୍ଣ୍ଣ ଏକ ଗୋଟିଏ ପରିବାର ହିଁ ଏକୁ ତିଆରି କରନ୍ତି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ତାଙ୍କର ସେଇ ସିଏ ହିଁ କରିବେ, ଆଉ କେହି ଜାଣିନାହାନ୍ତି। ଏତେ ବଡ଼ ମୂର୍ତ୍ତିକି ଯଦି ଆମର ଯେଉଁ ସାଜ ହେଉଛି ସେ ହେଲା ସୋଲ ସାଜ, ସୋଲ ପ୍ରାୟ ଆପଣ ଆମର ଓଡ଼ିଶାରେ ବହୁତ ମିଳେନି, ତ ସେଇଥିରେ ତିଆରି ବେଳକୁ ବହୁତ ବଜେଟ୍ ଆସିଯାଏ। ତ ଯାହା ମାଆର ଆଶୀର୍ବାଦ, ସାଇ ସାଇ ବାସିନ୍ଦା ସମସ୍ତଙ୍କର ସହଯୋଗରେ ଭଲସେ ଆମର ମାଆଙ୍କର ପୂଜା। 60 ଦିନଠୁ ଆମେ ଆରମ୍ଭ କରିଥାଉ ମୂର୍ତ୍ତି କାର୍ଯ୍ୟ, ଷଷ୍ଠୀ ଯାଏଁକେ ଗୋଟିଏ ମାସ ଆମେ କାମ କରିଥାଉ। ତା ଦେହରେ ବନ୍ଦାବନ୍ଦିରେ ଆମକୁ 20 ଦିନ ପଳାଏ। ଆଙ୍କର ଯେଉଁ କଲର ହୁଏ ସେ କଲରଟା ବି ଯେମିତି ଆମର ମନ୍ଦିରରେ ମନ୍ଦିର ସହିତ ଯେମିତିଆ ହେଙ୍ଗୁଳ ହଳତାଳ ଆଉ ଶଙ୍ଖ କଳା, ଯେଉଁ ଘିଅ କଳା, ଏଇ ହିସାବରେ ସେସବୁ କଲର ଘୋରା ହେଇଥାଏ ସବୁ। ସେଠି ଯେଉଁ ଆମର ଘର ଲୋକ ଅଛନ୍ତି ଘରେ ତାକୁ ସେସବୁ ବାଟିଥାନ୍ତି, ଶୌଚରେ ରହି ମକୁଟା ପିନ୍ଧି ସେସବୁ ବଟାବଟି କରିଥାନ୍ତି। ଆଉ ତା ଦେହରେ ମାଆଙ୍କର କେଶ ବି ସେମିତିଆ, କେଶ ସିଏ ବି ସେମିତିଆ ଛଡ଼ିଆ ହେଇଥାଏ, ଯେମିତିଆ ଝୋଟ ବୁଡ଼ିଆ ହେଇଥାଏ, କଳାରେ ବୁଡ଼ିଆ ହେଇକି ପଛପଟେ ସିଏ ତାକୁ ନଡ଼ିଆ ତେଲ ଚୁଆ ଦିଆ ହେଇକି ଇଏର ସବୁ ଇଏ ହେଇଥାଏ, ବହୁତ କାମ ହୁଏ। ମହାସପ୍ତମୀରୁ ବିଭିନ୍ନ ପୂଜା ମଣ୍ଡପରେ ଗୋଷାଣୀ ଦେବୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହେବ, ଏଣୁ ମାଙ୍କର ଆଗମନକୁ ନେଇ ଏବେ ସମସ୍ତଙ୍କର ରହିଛି ଅପେକ୍ଷା। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କୋଲକାତା ଦେବୀ ଆରାଧନାକୁ ନେଇ ଆଜି ସମୟରେ ସାରା ଭାରତ ତଥା ବିଦେଶରେ ଖୁବ୍ ଚର୍ଚ୍ଚାରେ କଲିକତାର ମୁଖ୍ୟ ପର୍ବ ଦୁର୍ଗାପୂଜା। ଦୁର୍ଗାପୂଜାରେ ଦେଶ ବିଦେଶରେ ଏଠାକୁ ଦର୍ଶନାଥଙ୍କର ସୁଅ ଛୁଟେ, ଉଛୁଳି ଉଠେ କଲିକତା ସହର।
ମାଆଙ୍କ ପୂଜାରେ ଯେମିତି ସାଜସଜାରେ ବି ସେମିତି ସୌଭାଗ୍ୟ ରହିଛି ସହର। ଏଥର ପୂଜାକୁ ନେଇ କଲିକତାବାସୀଙ୍କ ମନରେ ଖୁବ୍ ଉତ୍ସାହ, ଖୁବ୍ ଉଦ୍ଦୀପନା, କାରଣ ଆରମ୍ଭ ହୋଇଗଲାଣି ଦାଣ୍ଡିଆ। ପୂଜା ପେଣ୍ଡାଲ ସବୁ ସଜେଇ ସାରିଲାଣି, କେବଳ ଯାହା ଶେଷ ସ୍ପର୍ଶକୁ ଅପେକ୍ଷା। କଲିକତାର ପୂଜା ମଣ୍ଡପମାନଙ୍କରେ ଏବେ କିଭଳି ଚାଲିଛି ପ୍ରସ୍ତୁତି ଏବଂ କାଲି ଯେହେତୁ ଷଷ୍ଠୀ, ମାଆଙ୍କର ଚକ୍ଷୁଦାନ କରାଯିବ, ସେଥିପାଇଁ କ'ଣ ରହିଛି ବିଶେଷ ପ୍ରସ୍ତୁତି, ଏନେଇ ଜାଣିନେବା କଲିକତାରୁ। କାରଣ ରହିଛନ୍ତି ଆମ ପ୍ରତିନିଧି କବିତା, ସିଧାସଳଖ କବିତାଙ୍କ ପାଖକୁ ଯିବା। କବିତା, କୋଲକାତାର ଦୁର୍ଗା ପୂଜା, ମାଆଙ୍କର ଯଦି ଆମେ କହିବା ୱାର୍ଲଡ ଇଜ୍ ୱାନ୍, ସବୁଠାରୁ ମାନେ ବିଶ୍ୱର ସବୁଠୁ ବଡ଼ ଇଂଲିଶ ଚ୍ୟାନେଲ ଯେଉଁଟା ଆମେ କହୁଛେ, ମାନେ ଗୋଟେ ବିଶ୍ୱ ମାନ୍ୟତା ବର୍ତ୍ତମାନ ପାଇଲାଣି କଲିକତାରେ ଏଇ ଦୁର୍ଗା ପୂଜା ବା ମା ଦୁର୍ଗାଙ୍କର ଏଇ ପୂଜାଟି। ତେଣୁ କଲିକତାରେ ମାନେ କହିବାକୁ ଗଲେ ସ୍ୱତନ୍ତ୍ରତା ରହିଛି ମା ଦୁର୍ଗାଙ୍କର, ସେ ସିନ୍ଦୁର ଖେଳ ହେଉ ବା ସେ ପୂଜନ କଥା ହେଉ। ତ କେମିତି ଚାଲିଛି କଲିକତା ସହର, କେତେ ଉତ୍ସବ ମୁଖର ମା ଦୁର୍ଗାଙ୍କ ଆବାହନକୁ ନେଇ? ଭାବରେ ଯଦି କହିବା ଯେଉଁ କଲିକତା ହେଉଛି ଦୁର୍ଗା ପୂଜା ପାଇଁ ଫେମସ୍, ଆଉ ଏଇଠି କସରତ ଆରମ୍ଭ ହୋଇସାରିଛି, ଯେହେତୁ ନବରାତ୍ରି ଆରମ୍ଭ ହୋଇସାରିଛି। ସେ ଦାଣ୍ଡିଆ କଥା କୁହନ୍ତୁ ବା ପେଣ୍ଡାଲ କଥା କୁହନ୍ତୁ, ସବୁଠି ସେଇ ଉତ୍ସାହ, ସେଇ ଉଦ୍ଦୀପନା ରହିଛି। ଏବଂ ବର୍ତ୍ତମାନ ଆମେ ଆସୁଛୁ ଅର୍ଜେଣ୍ଟ ଗାର୍ଡ଼େନରେ, ଯେଉଁଠିକି ଦାଣ୍ଡିଆ ରାସଲୀଳା ଚାଲିଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେହେତୁ ନବରାତ୍ରି ଆସୁଛି ଆଉ ସେଥିପାଇଁ ଦାଣ୍ଡିଆର ଧୁନରେ ସମସ୍ତେ ମସଗୁଲ, ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ସମସ୍ତେ ନୃତ୍ୟ ଗୀତର ଆଶ୍ରୟରେ ଜମିଛନ୍ତି। ଦେଖାଇବାକୁ ଚାହିଁବି ସମ୍ପୂର୍ଣ୍ଣ ଦୃଶ୍ୟ, ଇଏ ହେଉଛି ଅର୍ଚିଡ଼ ହାଉସ୍ର ଦୃଶ୍ୟ, ଯେଉଁଠିକି ଅନୁଷ୍ଠାନ ପକ୍ଷରୁ କରାଯାଇଛି ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ପିଲାଙ୍କୁ ନେଇ କୋଭିଡ଼ ଭାବରେ ଦାଣ୍ଡିଆ କାର୍ଯ୍ୟକ୍ରମ କରାଯାଉଥିଲା, ସମସ୍ତେ ନୃତ୍ୟ ଗୀତରେ ମସଗୁଲ ଅଛନ୍ତି। ଏବଂ ଯେହେତୁ ପୂଜା କଥା କହିଲେ, ଯେତେବେଳେ ମନକୁ ଆସେ କଲିକତା, ଆଉ କଲିକତାରେ କିଭଳି ଭାବରେ ପୂଜା ମନାଯାଉଛି, କୋଭିଡ଼ ଭାବରେ ମାହୋଲ ରହିଛି, ତାହା ଦେଖାଇବା ପାଇଁ ଯେହେତୁ ଆମେ କଲିକତାରେ ପହଞ୍ଚିଛୁ, ଆଉ ସେଇଠି ବର୍ତ୍ତମାନ ଦାଣ୍ଡିଆର ମଧ୍ୟ ଚାଲିଛି, ସମସ୍ତେ ତୟାର ହେଉଛନ୍ତି, ଡ୍ୟାନ୍ସ ମଧ୍ୟ ଚାଲିଛି, ନୃତ୍ୟ ଗୀତର ଆଶା ରହିଛି। ଆଉ ଦୁର୍ଗା ପୂଜାରେ ମାଆ ଦୁର୍ଗାଙ୍କର ଦାଣ୍ଡିଆ ହେଉଛି ବହୁତ ପସନ୍ଦ, ଆଉ ସେଇଠିକୁ କେମିତି ବି ବାଦ ଦେବେ କଲିକତାବାସୀ, ସମସ୍ତଙ୍କ ପାଖରେ ସେଇ ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହିଛି, ଏବଂ ସମସ୍ତେ ମିଶିକି ନାଚ ଗୀତ କରୁଛନ୍ତି ଏବଂ ମଜା ନେଉଛନ୍ତି ଦାଣ୍ଡିଆର। କାହିଁକିନା 2 ବର୍ଷ ଧରି କୋଭିଡ଼ ରହିଥିଲା, କୋଭିଡ଼ରେ ଭଗବାନଙ୍କ ପାଖକୁ କେହି ଯାଇପାରୁନଥିଲେ, କାହା ସହିତ ମିଳାମିଶା କରିପାରୁନଥିଲେ, ଏବଂ ଯେହେତୁ ଏଇଥର ସେଇଭଳି କଟକଣା ନାହିଁ, ସେଥିପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି, ଏକାଠି ହୋଇଛନ୍ତି, ଅନେକ ଲୋକ ଏକାଠି ହୋଇଛନ୍ତି ଗୋଟିଏ ଜାଗାରେ, ଏବଂ ସେମାନେ ଏଇ ଦାଣ୍ଡିଆକୁ ମନଭରି ଉପଭୋଗ କରୁଛନ୍ତି। ଏବଂ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, ଛୋଟ ଛୋଟ ପିଲା ମଧ୍ୟ ରେଡ଼ି ହୋଇଗଲେଣି ଏହା ପର ରାଉଣ୍ଡ ଖେଳିବା ପାଇଁ, କାହିଁକିନା ଏହା ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଅଛି, ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେବେ ସେମାନଙ୍କ ପାଇଁ ଅନେକ ଆକର୍ଷଣୀୟ ଉପହାର ମଧ୍ୟ ଦିଆଯାଉଛି। ଏଥିରୁ ସମସ୍ତେ ବେଶ ଖୁସି ଜଣାପଡ଼ୁଛନ୍ତି, ସମସ୍ତେ ଖୁସି ଅଛନ୍ତି, ଏବଂ ପ୍ରତିକ୍ରିୟା ଯେଉଁମାନେ ମ୍ୟାଡ଼ାମ ବେଶ ଠିକ ଏଇ ପ୍ରୋଗ୍ରାମ ଆକ୍ଚୁଆଲି ରାସଲୀଳା, ଦିସ୍ ଇଜ୍ ଦ ସେକେଣ୍ଡ ଟାଇମ୍ ଅନିଶା ଠକ୍କର ଏଣ୍ଡ ମେହୁଲ ଦୋନୋ ଅନାଉନ୍ସ କର ଅର୍ଗେନାଇଜ କରେ, ମେ ଉନ୍କି ମେଣ୍ଟର ହୁଁ, ସୋ ଅନିଶା ଇଜ୍ ଲାଇକ୍ ମାଇ ଡଟର ଔର ଉସ୍କି ବେଟି ମେରେକୋ ନାନି ବୋଲତି ହୈ। ଔର ଇତନେ ବଡ଼େ ସ୍କେଲ ମେ ଗୁଜରାତିଓ କେ ଲିଏ ବହୁତ ସାରେ ଅର୍ଗେନାଇଜେସନ ଅଲଗ ଅଲଗ ୱେ ମେ କରତେ ହୈ। ଅନିଶା ବିଇଙ୍ଗ ଦ ବେଙ୍ଗୋଲୀ ମ୍ୟାରିଡ ଇନ ଗୁଜରାତି, ସି ଇଜ୍ ଅଲସୋ ପ୍ରମୋଟିଙ୍ଗ ଦ କଲଚର ଅଫ ଗୁଜରାତ ଏଣ୍ଡ ଗୁଜରାତି ପିପଲ କୋ ପ୍ରମୋଟ କର ରହି ହୈ। ସୋ ଦ୍ୟାଟ୍ସ ଅ ବିଗ ଥିଙ୍ଗ ଫର ଅସ୍ ଅଲସୋ କେ ହମ ଲୋକ କଲଚର ଓ ଇତନା ପ୍ରେମ ସେ ଅପନା ରହି ହୈ, ସୋ ଫର ଅସ୍ ଦ୍ୟାଟ୍ସ ଅ ବିଗ ଥିଙ୍ଗ। ଫୁଟବଲ ଗର୍ବା କା ଏସା ହୈ କି ଫୁଟବଲ ନେଇ ବଟ ଭଲିବଲ ଗର୍ବା ଥା, ତୋ ଭଲିବଲ ଗର୍ବା ହମ ଲୋକ ପ୍ରମୋଟ କରନା ଚାହତେ ହୈ ଭଲିବଲ ଏଜ ଅ ସ୍ପୋର୍ଟ। ବାସ୍କେଟବଲ ପ୍ରମୋଟ ହୋ ରହା ହୈ, ଧୀରେ ଧୀରେ ସାରେ ସ୍ପୋର୍ଟ ପ୍ରମୋଟ ହୋ ରହେ ହୈ। ତୋ ଭଲିବଲ ଗର୍ବା କା କନ୍ସେପ୍ଟ ୟେ ହୈ କି ହମ ଲୋକ ଇଣ୍ଡିଆ ମେ ନହିଁ, କାଲକାଟା ମେ ନହିଁ, ପର ୱର୍ଲ୍ଡ ମେ ଲେ ଜାନା ଚାହତେ ହୈ। ଦିସ୍ ଇଜ ଦ ଫର୍ଷ୍ଟ ଟାଇମ୍ ଏନି ୱାନ୍ ହେଜ୍ ଡନ୍ ଦିସ୍ କନ୍ସେପ୍ଟ, ଔର ୟେ ତରିକେ ସେ ହମ ଲୋକ ଭଲିବଲ କୁ ବି ପ୍ରମୋଟ କର ସକତେ, ତୋ ପ୍ରମୋଟିଙ୍ଗ ଏନି କାଇଣ୍ଡ ଅଫ ସ୍ପୋର୍ଟ ଇନ୍ ଅ ଡିଫରେଣ୍ଟ ୱେ, ସୋ ଦିସ୍ ଇଜ ଦ ୱେ ୱି କ୍ୟାନ୍ ପ୍ରମୋଟ ଭଲିବଲ ଅଲସୋ। ନିହାତି ଭାବରେ ଯଦି କହିବା, ଏଇଠି ଗୋଟେ ଭିନ୍ନ ଧରଣର ଯେଉଁ ଦାଣ୍ଡିଆ ନୃତ୍ୟ କରାଯାଉଥିଲା, ଭଲିବଲକୁ କାନ୍ଧ କାଖରେ ଧରି ଖେଳିବା, ଯେମିତି ଆମେ ଭଲିବଲ ଖେଳିବା ଦେଖିଛେ, କିନ୍ତୁ ଏଇଠି ତାକୁ ନେଇ ଦାଣ୍ଡିଆ କରାଯାଉଥିଲା, ଦାଣ୍ଡିଆ ଖେଳୁଥିଲେ ସମସ୍ତେ ମିଶି। ଏବଂ ଯଦି କହିବା, ଏହା ହେଉଛି ହିଷ୍ଟ୍ରି, ଇତିହାସ, ଯେଉଁ ଇଣ୍ଡିଆର ଇତିହାସ ବୋଲି କହିପାରିବା, କି ଏମାନେ ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଆଟେମ୍ପ ନେଇଛନ୍ତି, ଆଉ ଯେଉଁଥିରେ କି ସକ୍ସେସ୍ ହେଇଛନ୍ତି ବୋଲି ସେମାନେ ମଧ୍ୟ ମତ ଦେଉଛନ୍ତି। ଏବଂ ଯାହା ରହିଛି ଏମାନଙ୍କର ଏଇଠି ଦାଣ୍ଡିଆ ନୃତ୍ୟ
कथा जदि कहबा कि समस्त मनरे से उत्साह रहिछे समस्ते बेस खुशी अछन्ते आ सहित जेहेतु पूजा मध्ये आसलानि नवरात्रि चालिछे एवं नवरात्रि रो आज होछि पंचम दिन निहाती भापरे कविता समस्ते खूब एंजॉय करछंती गरबा डांस करुछंती कारण नवरात्रि भी चली छी एवं ता सहित उपवास सहित ए गरबा नृत्य रो ए जो सुजोग मिल छी समस्त के हाथ छोड़ा करनाती छोटो थारो बड़ सभे माती रही छंती ए गरबा डांस रे एबे सीधा सळ को जीवा हम प्रतिनिधि मनीषा को पाखु जीवा मनीषा आपण वर्तमान कोई जगह रे छंती एबो सेठी मते जामे देखि पडछु कि गरबा डांस को ने बेस उत्साह रही छी समस्त को भितरे नवरात्रि समय रे जो गरबा डांस वर्ष को थारे जो सुजोग मिले समस्त को करिया पाई तो केमिति एन्जॉय करछन्ते समस्ते गरबा डांस को मनीषा मनीषा सुनी पाछन्ती मनीषा जति मते सुनी पाछन्ती गरबा डांस केमिति चली छी पूरा माहौल केमिति रही छी हां आसु छी एक थरे महा माँ आगमन सबुआ प्रस्तुति उत्सव माहौल देखा मिली आम बर्तमान अच्छे भुवनेश्वर मेन फेयर होटेल माँ को प्रिय नृत्य डांडिया देखा मिली एटे भाईचार सहित समस्ते सांस्कृतिक पोषाक पिंधिक समस्ते भाईचार सहित एटे डांडिया नाच कर बहुत धूमधाम देखा मिली समस्त गोटे पर भाया डांस करने सहित अच्छे आम सिंगर अच्छा आसतु प्रतिक्रिया बहुत बढ़िया लगुच दु वर्ष पर 2019 लास्ट डेटे मुझे परफॉर्म करी तो दु वर्ष पूरा जो डिप्रेसिंग टाइम थी से सर जा बर्तमान आम पुणे अगेन बैक ऑन ट्रैक पुणी गरबा खेलु पुणे डांडिया आम एंजॉय कर ग्रेट फीलिंग बहुत भल लगुच बहुत बढ़िया निश्चित भाव भाईचारृष्टि समस्त मैंने पारंपरिक पोशाक पिंधिक मन में उत्साह सहित माँ को आगमन नृत्य परेषण कर डांडिया हूँ माँ को प्रिय नृत्य से समस्त मन में उत्साह मुख रही तो आम पाखे आज कि प्रतिक्रिया से कौन कौन के लगुच समस्ते गरबा नाचरे मजगुल रही कटक जीवा रही प्रतिनिधि विद्युत प्रभा रही विद्युत प्रभा आप कौ जगार अच्छा सेठी केमती मानते माहौल रही पूजार कारण देखो काली ठार पूजा आरंभ हो षी समस्त अपेक्षा तापर मंडपे माँ दर्शन देवे समस्त को तो केमी प्रस्तुति रही अनेपटे नवरात्रि समय दांडिया को समस्त उपभोग केमती कर विद्युत प्रभा शुणी पार्टी देखुले आप कोलकाता नहीं भुवनेश्वर नहीं कटक समस्ते सबु अंचल जी आम कह पूरा सारा संसार वर्तमान माँ का आह्वान पर प्रस्तुति रही समस्त अपेक्षा माँ को धरापृष्ठ धरावतरण केवे करेंगे कारण जहाँ कह जाए यो रही मानने खराब उपरे भलर विजय से विजयादशमी रही रावण पोड़ी कारण जो कह जाए कि खराब उपरे भलर विजय बा शुभ जो विजयादशमी आम कौचे से दशहरा बेस भूमिका रही दशहरा पालन अनेक पृष्ठभूमि रही माँ का आगमन पर आवाहन अनेक प्रस्तुति सजे सारा समस्त पूजा पंडाल एवं पूजा मंडप कर्मकर्ता विशेष भाव आयोजन करते माँ का आवाहन विद्युत प्रभा रही विद्युत प्रभा आप कोई जगह रही सेठी केमिति प्रस्तुति रही गरबा डांस केमिति चली पूजा माहौल आपण केमिति देखुछन केते जमिलानी कटक रे आपण दृश्य देखिबा
ଏବଂ କଟକ ପ୍ରସିଦ୍ଧ ଦଶହରା ଭାଇଚାରାର ପର୍ବ, ଭାଇଚାରାର ସହର କଟକ। ଆପଣ ସିଧାସଳଖ ମାଆଙ୍କୁ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଦିବ୍ୟ ଜ୍ୟୋତି ଆଭାସିତ ମାଆଙ୍କର ମୁଖମଣ୍ଡଳ ଏବଂ ଆମ ସହ ପୂଜା କମିଟିର ଯିଏ ମେମ୍ବର ଅଛନ୍ତି ସିଏ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ସମ୍ପାଦକ କଲେଜ ପୂଜା ପ୍ରତିଷ୍ଠାନ ଜଗନ୍ନାଥ ସାହୁ। ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ଦଶହରା ବେଶ ଧୁମଧାମରେ ପାଳନ ହେଉଛି, କିଭଳି କ'ଣ ପ୍ରସ୍ତୁତି? ଆକ୍ଚୁଆଲି କୋଭିଡ ଆମର 2 ବର୍ଷ ହେଲାଣି ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ବର୍ତ୍ତମାନ କଟକ ସହରରେ 2 ବର୍ଷ ପରେ କୋଭିଡ ପରେ କଟକ ସହରକୁ ପ୍ରଥମ ଚାନ୍ଦିମେଢ଼ କଲେଜ ଛକ ପୂଜା ପ୍ରତିଷ୍ଠାନ ଭେଟି ଦେଇଥିବାରୁ ଆମେ ଅତ୍ୟନ୍ତ ତା ପାଇଁ ଖୁସି। ନିଶ୍ଚିତ ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ, 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ଲୋକଙ୍କର ମଧ୍ୟ ବେଶ ଗହଳି ଜମିଛି। ଆଉ ଜଣେ ମଧ୍ୟ ଆମ ସହ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। 2 ବର୍ଷ କୋଭିଡ କଟକଣା ପରେ ଚଳିତ ବର୍ଷ ଦଶହରା ବେଶ ଭିଡ଼ ଜମିଛି, ବାହାରେ ଭଜନ ସମାରୋହ ମଧ୍ୟ ଚାଲିଛି, କେମିତି ଦେଖୁଛନ୍ତି ପରିବେଶ? ଆପଣମାନେ ଦେଖିପାରୁଥିବେ କେଉଁଭଳି ଦୀର୍ଘ 2 ବର୍ଷ ପରେ ମା ଜଗତ ଜନନୀ ମା ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଆଉ ସମସ୍ତଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି କଲେଜ ଛକ ପୂଜା କମିଟି ତରଫରୁ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଭିଡ଼ ଆରମ୍ଭ ହୋଇଗଲାଣି, ଆଉ ସମସ୍ତଙ୍କୁ ଏତିକି ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ଭାବରେ ଆପଣ ଦୃଶ୍ୟ ଦେଖୁଥିଲେ, ମାଆଙ୍କୁ ମଧ୍ୟ ଦେଖୁଥିଲେ କି ସୁନ୍ଦର ଭାବରେ ଚାନ୍ଦିମେଢ଼ ହୋଇଛି, ପୁରା ମାଆଙ୍କର ମୁଖମଣ୍ଡଳ କେତେ ସୁନ୍ଦର ଦେଖାଯାଉଛି। ଏବଂ କ୍ୟାମେରା ପର୍ସନ୍କୁ କହିବି ବାହାରର ଦୃଶ୍ୟ ମଧ୍ୟ ଦେଖେଇବେ, ଦେଖିପାରୁଥିବେ ଲୋକଙ୍କର ମଧ୍ୟ ବେଶ ଗହଳି ଜମିଛି, ଲୋକମାନେ ବେଶ ଭାବପୂର୍ଣ୍ଣ ହୋଇଛନ୍ତି ଏବଂ ବେଶ ଏନ୍ଜୟ କରୁଛନ୍ତି ଦଶହରାକୁ, କାହିଁକି ନା 2 ବର୍ଷ କୋଭିଡ କଟକଣା ଭିତରେ ସେ ଏନ୍ଜୟ କରିପାରିନଥିଲେ ଦଶହରା, ଏବଂ ଚଳିତ ବର୍ଷ ସେ ଦଶହରାକୁ ଏନ୍ଜୟ କରୁଛନ୍ତି। ବହୁତ ଧୁମଧାମର ସହ ମଧ୍ୟ ଦଶହରା ପାଳନ ହେଉଛି, ଦେଖିପାରୁଥିବେ ଭଜନ ସମାରୋହ ମଧ୍ୟ ଚାଲିଛି ଏବଂ ଲୋକଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଆମ ସହ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, କେମିତି ଦେଖୁଛନ୍ତି ମାହୋଲ 2 ବର୍ଷ ପରେ ଦଶହରା? ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମର ଏଇଟା ନୂଆ ଚାନ୍ଦିମେଢ଼, ମାନେ କଟକର ନୂତନ ଚାନ୍ଦିମେଢ଼ କଲେଜ ଛକ ପୂଜା ପ୍ରତିଷ୍ଠାନ ଯୋଡ଼ି ହେଇଛି ଆମ ସହିତ। ଦେଖିବାକୁ ସୁନ୍ଦର ଲାଗୁଛି, ଲୋକ ବି ଗହଳି ଅଛନ୍ତି, ଭଲ ଭିଡ଼ ବି ଅଛି ପ୍ରଥମ ଦିନରେ। ଦେଖୁଥିଲେ ସେ ପ୍ରତିକ୍ରିୟା ଦେଉଥିଲେ 2 ବର୍ଷ ପରେ ଯେହେତୁ କୋଭିଡ କଟକଣା ପରେ ଚଳିତ ବର୍ଷ ଦଶହରା ବେଶ ଧୁମଧାମର ସହ ପାଳନ ହେଉଛି, ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଏବଂ ଦେଖିପାରୁଥିବେ ସେପଟେ ଭଜନ ସମାରୋହ ମଧ୍ୟ ଚାଲିଛି, ଲୋକମାନେ ବେଶ ଏନ୍ଜୟ ମଧ୍ୟ କରୁଛନ୍ତି। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଆମ ନିକଟରେ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି ଦଶହରାକୁ, କାରଣ 2 ବର୍ଷ ହେଲାଣି ଘରୁ କେହି ବାହାରି ପାରିନଥିଲେ, ସମସ୍ତେ ପରଦା ଆଢ଼ୁଆଳରେ ମା ପୂଜା ପାଉଥିଲେ, କେହି ମଧ୍ୟ ଦର୍ଶନ କରିବା ପାଇଁ ମଣ୍ଡପକୁ ଯାଇପାରିନଥିଲେ। କିନ୍ତୁ ଚଳିତ ବର୍ଷ ସବୁ କଟକଣା ହଟିଛି, ସେଥିପାଇଁ ପୂଜା ମଣ୍ଡପଗୁଡ଼ିକ ମଧ୍ୟ ପ୍ରସ୍ତୁତି ଜୋରସୋରରେ କରିଛନ୍ତି, କାରଣ ଆସନ୍ତାକାଲିଠାରୁ ପୂଜା ଆରମ୍ଭ ହୋଇଯିବ, ଷଷ୍ଠୀ ପୂଜା, ମାଆଙ୍କର ଚକ୍ଷୁଦାନ କରାଯିବ। ତେଣୁ ସମସ୍ତେ ଅପେକ୍ଷା କରିଥିଲେ ଏହି ଦିନକୁ, ତେଣୁ ଦୁର୍ଗା ପୂଜା ଆସିଛି ଏବଂ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଦ୍ୟୁତ ପ୍ରଭା, ବହୁତ ବହୁତ ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ କବିତା। ସମୟ ହୋଇଛି କାର୍ଯ୍ୟକ୍ରମକୁ ରଖିବା। ନମସ୍କାର।